ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆପଣମାନେ ଏହାର ଲାଭ ଉଠାଇପାରିବେ। ପ୍ରଧାନମନ୍ତ୍ରୀଙ୍କର ସ୍କୁଟି ଯୋଜନା। ଆପଣମାନେ ଏହି ଫର୍ମ ଭରିବାକୁ ପଡ଼ିବ। ଆପଣମାନେ ନିହାତି ଭାବରେ ପାଇପାରିବେ ସ୍କୁଟି। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା କେଉଁମାନେ ପାଇପାରିବେ ସ୍କୁଟି। କେବଳ 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ମହିଳାମାନେ ଏ ସ୍କୁଟି ପାଇପାରିବେ। ଏହା 1 ଅଗଷ୍ଟ ପାଖରୁ ଏହି ଫର୍ମ ଲାଗୁ ହେବ। ଆପଣମାନେ ଜାଣିଥିବେ ରାଜସ୍ଥାନରେ ଲାଗୁ ହୋଇଥିଲା। ଏହା ମଧ୍ୟ ମହିଳାମାନେ ପାଇଛନ୍ତି। ତା ପୂର୍ବରୁ ତାମିଲନାଡୁରେ ମଧ୍ୟ ସ୍କୁଟି ଯୋଜନା ଆରମ୍ଭ ହୋଇଥିଲା। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍କୁଟି ପ୍ରଦାନ କରିଥିଲେ, କିନ୍ତୁ ଏଥର ଆମ ଓଡ଼ିଶାରେ ଲାଗୁ ହୋଇଯାଇଛି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି, 1 ଅଗଷ୍ଟ ସୁଦ୍ଧା ଆପଣ ଏହି ଫର୍ମ ପାଇପାରିବେ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼, ଭୋଟ କାର୍ଡ଼, ତା ସହିତ ବ୍ୟାଙ୍କ ଆକାଉଣ୍ଟ ହୋଇଥିବା ନିହାତି ଦରକାର। ଆପଣଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର ଏବଂ ଘରର ଇନକମ୍ 2 ଲକ୍ଷରୁ କମ୍ ହେବା ଆବଶ୍ୟକ। ଘରର ପରିବାରକୁ ଗୋଟିଏ ସ୍କୁଟି ମିଳିବ। ଏହି ଫର୍ମ 1 ଅଗଷ୍ଟରୁ ଲାଗୁ ହେବ। ଦେଖନ୍ତୁ ଏହିଭଳି ଭାବରେ ଏହି ସ୍କୁଟି ଯୋଜନାରେ ଲାଭ ମିଳିପାରିବ। ଏବେ ଏହି ଫର୍ମ ଅନଲାଇନରେ ଉପଲବ୍ଧ ହୋଇନାହିଁ। ଯେତେବେଳେ ଆସିବ ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ଏହି ଫର୍ମ 1 ଅଗଷ୍ଟରୁ ଲାଗୁ ହେବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।